ନମ୍ବର 1, କେଉଁଟି ଶବ୍ଦ ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ମରଟ। 2 ନମ୍ବର, ଏକ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଶବ୍ଦ। 3 ନମ୍ବର, କେଉଁଟି ତତ୍ସମ ଶବ୍ଦ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନଦୀ। 4 ନମ୍ବର, ଓଡ଼ିଆ ଭାଷାର କେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ସମାନ, ତାକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତତ୍ସମ। ନମ୍ବର 5, ଯେଉଁ ଶବ୍ଦରୁ କୌଣସି ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗହାନି ଓ ଅର୍ଥହାନି ଘଟେ, ତାକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୌଳିକ। ନମ୍ବର 6, ନିମ୍ନଲିଖିତ ଶବ୍ଦମାନଙ୍କ ଭିତରୁ କେଉଁଟି ଦେଶଜ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଭାତ। 7 ନମ୍ବର, କେଉଁଟି ମୌଳିକ ଶବ୍ଦ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଘର। ନମ୍ବର 8, କୌଣସି ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ପ୍ରତ୍ୟୟ ବା ଶବ୍ଦ ଯୋଗ କରି ଯେଉଁ ନୂତନ ଶବ୍ଦ ଗଢ଼ାଯାଏ, ତାକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ବ୍ୟୁତ୍ପନ୍ନ ଶବ୍ଦ। 9 ନମ୍ବର, ନଈ ଶବ୍ଦଟି କେଉଁ ସଂସ୍କୃତ ଶବ୍ଦ ଉତ୍ପନ୍ନ ହୋଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ନଦୀ। 10 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ଶବ୍ଦ ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ହଡ଼ସ। ନମ୍ବର 11, ଅକଲ ଶବ୍ଦଟି କେଉଁ ଭାଷାରୁ ଆମ ଭାଷାକୁ ଆସିଛି? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାବନିକ। 12 ନମ୍ବର, ଗଧର ତତ୍ସମ ରୂପଟି କ'ଣ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଗର୍ଦ୍ଦଭ। ନମ୍ବର 13, ଓଡ଼ିଆ ଭାଷା ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚାରି ଭାଗରେ। ନମ୍ବର 14, ଟିକେଟ କେଉଁ ଭାଷାର ଶବ୍ଦ ଅଟେ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଇଂରାଜୀ। ନମ୍ବର 16, ସଂସ୍କୃତ ଭାଷାର ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛନ୍ତି, ସେଗୁଡ଼ିକୁ କି ଶବ୍ଦ କହନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ ବି, ତତ୍ସମ। ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତତ୍ସମ ଶବ୍ଦ? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ନଗର। ନମ୍ବର 17, ଅପରିବର୍ତ୍ତିତ ଶବ୍ଦର ଅନ୍ୟ ନାମ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ତତ୍ସମ। ନମ୍ବର 18, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦ୍ରାବିଡ଼ ଭାଷାର ଅନ୍ତର୍ଗତ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସବୁଗୁଡ଼ିକ। ନମ୍ବର 19, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦେଶଜ ଶବ୍ଦ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଠାକରା। ନମ୍ବର 5, ଓଡ଼ିଆ ଶବ୍ଦ ବିଭବକୁ କେତେ ଭାବରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଚାରିଟି। ହ୍ୟାଲୋ ସାଙ୍ଗମାନେ, please subscribe your channel, like, share and comment.